ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଜୟପ୍ରକାଶ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ବହୁତ ଦିନ ପରେ ହେଲେ ବି ମୁଁ ଆପଣଙ୍କୁ ଆଜି କିଛି ଏପରି ଚାଇନିଜ୍ ଖାଦ୍ୟ ସମ୍ପର୍କରେ ଜଣାଇବି, ଯାହା ଆପଣ କେବେ ସ୍ୱପ୍ନରେ ହେଲେ ମଧ୍ୟ ଭାବିନଥିବେ। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Let's start. Number 1, scorpion ବା ବିଛା। ତେବେ ଆମେମାନେ ତ ବିଛାକୁ ବହୁତ ଦୂରରୁ ଦେଖିଲେ ମଧ୍ୟ ଆମେ ତାଠାରୁ ଦୂରରେ ରହିବାକୁ ଚେଷ୍ଟା କରୁ। ହେଲେ ନାଇଁ ଆଜ୍ଞା, ଚୀନବାଲା ଜମା ମାନିବେନି। ସେମାନଙ୍କ ଠାରେ ଯେପରି କିଛି ମିଳୁନି, ସେପରି ସେ ବିଛାକୁ ମଧ୍ୟ ଖାଇଯାଇଥାନ୍ତି। ତେବେ ଆପଣମାନେ ତ ଜାଣିଥିବେ ଏହି ପ୍ରାଣୀଟି କେତେ ବିଷାକ୍ତ ଅଟେ। କିନ୍ତୁ ଟିକେ ଦେଖନ୍ତୁ, ଚୀନବାଲା ଏହାକୁ ମଧ୍ୟ ଛାଡ଼ନ୍ତି ନାହିଁ। ଆପଣ ଦେଖିପାରୁଥିବେ ଚୀନବାଲା କିପରି ଏହାକୁ ଛାଣିକି ଖାଉଛନ୍ତି। ଆଉ ଏହା ଛଡ଼ା ଅନେକ ଲୋକ ତ ଏହି ବିଛା ଗୁଡ଼ିକୁ ଜିଅନ୍ତା ଖାଇ ଦେଇଥାନ୍ତି। ନମ୍ବର 2, ଅକ୍ଟୋପସ୍। ତେବେ ଆପଣମାନେ ଏହି ଅକ୍ଟୋପସ୍ ନାମକ ଜୀବର ନାମ ଥରେ ହେଲେ ବି ନିଶ୍ଚୟ ଶୁଣିଥିବେ, ଯାହାର କି ସାତଟି ଗୋଡ଼ ଥାଏ ଓ ଏହା ମଧ୍ୟ ଆକ୍ରମକ ଅଟେ। କିନ୍ତୁ ଚୀନବାଲା ଏହାକୁ ମଧ୍ୟ ଛାଡ଼ନ୍ତି ନାହିଁ। ଏହି ବଡ଼ ଅକ୍ଟୋପସ୍ ଛଡ଼ା ଚୀନବାଲା ମାନେ ଅକ୍ଟୋପସ୍ର ଛୁଆମାନଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ। ସେମାନଙ୍କୁ ମଧ୍ୟ ଏକ ପ୍ରକାର ସୁପ୍ ତିଆରି କରି ଖାଇଯାଇଥାନ୍ତି। ଏହା ଛଡ଼ା ଚାଇନାରେ ଅକ୍ଟୋପସ୍ ମାନଙ୍କର ପାଖାପାଖି 20ରୁ 25ଟି ଅଲଗା ଅଲଗା ରାନ୍ଧିବା ଷ୍ଟାଇଲ୍ ଅଛି। ନମ୍ବର 3, କ୍ରୋକୋଡାଇଲ୍ସ ବା କୁମ୍ଭୀର। ତେବେ ଆମ ଓଡ଼ିଶା କଥା କହିଲେ ଆମେ କୁମ୍ଭୀର ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ନନ୍ଦନକାନନ ବା ଭିତରକନିକା ନିଶ୍ଚୟ ଯାଇଥାଉ। କିନ୍ତୁ ଚାଇନାବାଲା ନାଇଁ ଆଜ୍ଞା, ସେମାନେ ତ ଏହାକୁ ମଧ୍ୟ ଖାଇଯାଇଥାନ୍ତି। ଆମେ ଗେଟ୍ ବାହାରୁ କୁମ୍ଭୀରକୁ ଦେଖି ଏତେ ଡରୁ, କିନ୍ତୁ ଚାଇନାବାଲା ଏହାକୁ ଟିକେ ବି ଡରନ୍ତି ନାହିଁ। ଆଉ ଏଠି ଚାଇନା ଲୋକମାନେ କୁମ୍ଭୀରର ଭେରାଇଟି ମସଲା ଦେଇ ରାନ୍ଧିକି ଖାଇଯାଇଥାନ୍ତି ଏହି କୁମ୍ଭୀର ଗୁଡ଼ିକୁ। ଆଉ କ'ଣ କହିବେ ଚାଇନାବାଲାଙ୍କୁ? ନମ୍ବର 4, ସ୍ନେକ୍ ସୁପ୍ ବା ସାପ। ବିଶ୍ୱାସ କରନ୍ତୁ, ଆମ ଭାରତରେ ଛୋଟ ବୟସ୍କରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ଲୋକମାନେ ସାପକୁ ଡରିଥାନ୍ତି, କାହିଁକିନା ସାପ ଦ୍ୱାରା ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ମୁଁ ମନା କରୁନି ଯେ ଭାରତରେ ମଧ୍ୟ ସୁପ୍ ତିଆରି କରାଯାଏ ନାହିଁ ବୋଲି, କିନ୍ତୁ ଭାରତରେ ଚୀନ ପରି ସାପଙ୍କର ସୁପ୍ ତିଆରି କରାଯାଏ ନାହିଁ। ତେବେ ଯଦି ଆପଣ ଏହାର ନେକ୍ସଟ ପାର୍ଟ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।